ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପଡୁଛି ଉଠୁଛି ଗାଁ ଦାନ୍ତ। ସବୁଠି ଛାଇଗଲାଣି ପୋଷ୍ଟର ବ୍ୟାନର। ହେଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ମାଟିଆ ସାହି ଗାଁରେ ନାହିଁ ନିର୍ବାଚନର ଉଷ୍ମତା କି ଉତ୍କଣ୍ଠା। ଗାଁର 80% ଭୋଟର ଏବେ ବାହାରେ। ପେଟ ପାଇଁ କିଏ ରାଜ୍ୟ ବାହାରକୁ ଯାଇଛି ତ ଆଉ କିଏ ଜିଲ୍ଲା ବାହାରେ ରହୁଛି। ଅନେକ ଘରେ ତାଲା ଝୁଲୁଛି। କିଛି ପରିବାରରେ କେବଳ ବୃଦ୍ଧ ବୃଦ୍ଧା ହିଁ ଅଛନ୍ତି। ଗାଁର 2 ୱାର୍ଡରେ ଅଛନ୍ତି 547 ଭୋଟର। ହେଲେ 350 ଅଧିକ ଭୋଟର ଏବେ ଦାଦନ ଖଟିବାକୁ ଜିଲ୍ଲା ନହେଲେ ରାଜ୍ୟ ବାହାରେ। ଅସୁବିଧା ସକାଶେ ସାର୍ ଖାଇବା ପିଇବା ଅଭାବରୁ କଟକ ଭୁବନେଶ୍ୱର ଯାଇକିରି ମୂଲ କାମ କରିକିରି ବଞ୍ଚୁଛନ୍ତି। ଘର ଅଛି ବୋଲି ମଝି ମଝି ଆସିକି ଦେଖିକି ଯାଉଛନ୍ତି। ଆଉ ଏଠି ରୋଜଗାର ଫୋଜଗାର କିଛି ନାହିଁ, କାମ ପତ୍ର କିଛି ମୂଳ ନାହିଁ। ଆଉ କେମିତି ବଞ୍ଚୁ, ପରିବାର କେମିତି ବଞ୍ଚୁ ବୋଲି ସିଆଡ଼େ ବଡ଼ ଅଛି ତାଲା ଯାଇକିରି ଘର ମାନଙ୍କୁ। ଏବେ ଦେଖନ୍ତୁ ଦାଦନ ପରିବାରର ଆଉ ଏକ ଦୁଃଖ। କାନ୍ତ ପୋପାଳିରେ ଫାଟୁଛି ପରିବେଶ। ତାମିଲନାଡୁରେ ଦାଦନ ଖଟୁଥିବା ଗଞ୍ଜାମ ଖଲିକୋଟ ମାଣିକ୍ୟପୁର ରମେଶ ଜେନାଙ୍କ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଘରର ଏକମାତ୍ର ରୋଜଗାରିଆ ପୁଅ ରମେଶ 14 ତଳେ ତାମିଲନାଡୁ ଯାଇ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଏହି ମାସରେ ସେ ଘରକୁ ଫେରିଥାନ୍ତେ, ହେଲେ ତାଙ୍କ ମୃତଦେହ ଫେରାଇବାକୁ ପ୍ରଶାସନ ପାଖରେ ଏବେ ଆକୁଳ ନିବେଦନ କରୁଛନ୍ତି ପରିବାର ଲୋକେ। କେମିତି ଆମେ ଚଳୁବୁ, ମୋ ଚୁଙ୍ଗୁଡ଼ି ମାଛର କୁଟୁମୁଣ୍ଡାକୁ ଆଭ ସଇ ଦେଇ ପଳାଇଛି, ଆମତିକି ସାହାଯ୍ୟ କରିବେ କି? ମୋ ବାବା ଆମକୁ ଛାଡ଼ି ପଳାଇଲେ ଆମେ କେମିତି ବଞ୍ଚିବୁ? ମୋ ବାର ବରଷର ଭାଇମାନେ କିଛି କମାଉନାହାନ୍ତି। 2015-19 ମଧ୍ୟରେ ଅନ୍ୟ ରାଜ୍ୟକୁ କାମ ଖୋଜିବାକୁ ଯାଇ ରାଜ୍ୟର 142 ଶ୍ରମିକ ଅକାଳରେ ମୃତ୍ୟୁ ମୁଖରେ ପଡ଼ିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତେବେ 2019 ବର୍ତ୍ତମାନ ସୁଦ୍ଧା କେତେ ଶ୍ରମିକ ଅନ୍ୟ ରାଜ୍ୟରେ କାମ କରୁଥିବା ବେଳେ ଜୀବନ ହରାଇଛନ୍ତି ତାହାର ହିସାବ ଶ୍ରମ ବିଭାଗ ପାଖରେ ନାହିଁ। ଉପକୂଳ ରୂପାନ୍ତ ସବୁଠି ଦାଦନ ଦୁଃଖରେ ସଢୁଛନ୍ତି ଲୋକେ। କିଛିଦିନ ପୂର୍ବରୁ ଗଞ୍ଜାମ ହିଞ୍ଚଳି ବ୍ଲକର ସାରୁ ଗାଁରେ ଅଧିକାଂଶ ଘରେ ତାଲା ପଡ଼ିଥିବା ଚିତ୍ର ଦେଖାଇଥିଲୁ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ତାଲା ପଡ଼ିଥିଲା, ଏବେ ଜିଲ୍ଲାରେ ବି ସମାନ ଚିତ୍ର। ଏଠି ପ୍ରଶ୍ନ, କରୋନା ଆରମ୍ଭ ବେଳେ ପ୍ରବାସୀଙ୍କ ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ସୁରତର ସୂତାକଳରେ କାମ କରୁଥିବା କୁଶଳୀ ଶ୍ରମିକଙ୍କ ପାଇଁ କାହିଁକି ଗଞ୍ଜାମରେ ନିଯୁକ୍ତି ସୁଯୋଗ ସୃଷ୍ଟି କରୁନାହାନ୍ତି ସରକାର? କାହିଁକି ଗଞ୍ଜାମର ଶ୍ରମିକଙ୍କ ପାଇଁ ସୁରତ ଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉନି? ପ୍ରଥମ ଲହର ବେଳେ ରାଜ୍ୟକୁ ଫେରିଥିବା 10 ଲକ୍ଷରୁ ଅଧିକ ଶ୍ରମିକଙ୍କ ଭିତରୁ କେତେ ଶ୍ରମିକଙ୍କୁ କାମ ଦେଲେ ସରକାର? ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ ଖଲିକୋଟରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।